ଆଜି ନା ମୋ ଝିଅ ସ୍କୁଲ ଯିବା ସମୟରେ ମୋତେ କହି ଯାଇଥିଲା ପନିର ତରକାରୀ ବନେଇବାକୁ। ହେଲେ ମୁଁ ଫ୍ରିଜ୍ ଖୋଲି ଦେଖେ ତ ମାତ୍ର ଛୋଟ ଖଣ୍ଡେ ପନିର ଅଛି। ଭାବିଲି, ଏଥିରେ ତରକାରୀ କଲେ ତ କାହାକୁ ଅଣ୍ଟିବନି। ତାପରେ କ'ଣ କଲି ଜାଣିଛନ୍ତି? ସବୁ ପନିରକୁ ଛୋଟ ଛୋଟ କରି କାଟିଦେଲି। ହଁ, ଆଉ ଫ୍ରିଜ୍ରେ ଯାହା ବି ପରିବା ଥିଲା, ତାକୁ ବି ଛୋଟ ଛୋଟ କରି କାଟି କରେଇରେ ତେଲ ପକାଇ ସେ ପରିବା ପକାଇଦେଲି। ଲୁଣ ପକାଇ ଟିକେ ଭାଜିଲି, ଯେମିତି ପରିବା ଗୁଡ଼ାକ ନା ଅଧା ସିଝା ହେଇଯାଇଥିବ। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ନା ଆଉ ଟିକେ ତେଲ ପକାଇ ପନିର ଗୁଡ଼ାକ ଟିକେ ନାକୁ ଏପଟ ସେପଟ କରି ଭାଜିଦେଲି। ତାପରେ ତାକୁ ବି କାଢ଼ି ନେଲି। ତରକାରୀ ପାଇଁ ନା ଅଦା, ଜିରା, ଟମାଟ, କାଜୁ, ଧନିଆ ପତ୍ର ଡେମ୍ଫ, ଗୋଟା ମସଲାର ଗୋଟେ ମସଲାଟେ ବନେଇଥିଲି। ଏବେ ନା ସେ ସେମ୍ କରେଇରେ ତେଲ ପକାଇ ମସଲା ପକାଇଦେଲି। ସେଥିରେ ବାସ୍ ଲୁଣ, ହଳଦୀ ଦେଇ ମସଲାକୁ ଟିକେ କଷିଲି, ଯେମିତି ନା ମସଲାରୁ ତେଲ ଛାଡ଼ିଯିବ। ତେଲ ଛାଡ଼ିଗଲା ପରେ ଟିକେ ସିଝେଇ ରଖିଥିଲି ସୋଲା ବଟର ପକାଇଦେଲି। ଆଉ ଭାଜି ରଖିଥିବା ପରିବା ଆଉ ପନିରକୁ ବି ପକାଇ ଏପଟ ସେପଟ ଭଲସେ ଘାଣ୍ଟିଲି, ଯେମିତି ମସଲାଟା ତା ଭିତରେ ମିଶିଯିବ। କିଛି ସମୟ ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଟିକେ ନା ଘୋଡ଼େଇକି ଫୁଟିବାକୁ ଛାଡ଼ିଲି, କାହିଁକି ନା ପରିବା ଯେଉଁଗୁଡ଼ା ଆମର ଅଧା ସିଝା ହେଇଥିବ, ଘୋଡ଼େଇକି କରିଦେଲେ ସେ ଭଲସେ ସିଝିଯିବ। କିଛି ସମୟ ପରେ ଘୋଡ଼ଣୀ କାଢ଼ିଦେଲି। ଦେଖନ୍ତୁ ତ, ଗରମ ମସଲା ପକାଇ ତାକୁ ଆଉ ଟିକେ ଏପଟ ସେପଟ କରିଦେଲି। ଦେଖନ୍ତୁ ତ, ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଭେଜ୍ ମିକ୍ସ କରି। ତାପରେ ତାକୁ ପ୍ଲେଟ୍ରେ ବାଢ଼ି ନେଇ ମୁଁ ଝିଅକୁ ଦ୍ୱିପହର ଲଞ୍ଚରେ ଖାଇବାକୁ ଦେଲି। ତରକାରୀ ଟେଷ୍ଟ କେମିତି ଥିଲା, ସେଇଟା ଆପଣ ମୋ ଝିଅର ଏକ୍ସପ୍ରେସନରୁ ଜାଣିପାରୁଥିବେ।